ଅସହ୍ୟ ତାତି ପରେ ଆସିଛି ବର୍ଷା, ହେଲେ କମିନି ଜଳ କଷ୍ଟ। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ବୈରାସର ପଞ୍ଚାୟତ ବାସିନ୍ଦା। ପଞ୍ଚାୟତରେ ପ୍ରାୟ 4000 ଉର୍ଦ୍ଧ୍ୱ ଲୋକ ଥିଲେ ମଧ୍ୟ ପାନୀୟ ଜଳ ଯୋଗାଣ ହୋଇପାରୁନାହିଁ। ବସୁଧା ଯୋଜନାରେ ପାଣି ଟାଙ୍କି ନିର୍ମାଣ ହୋଇଛି ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ନା ପାଇପ୍ ପିଛା ଯାଇଛି ନା କାହା ଘରକୁ ପାଣି ସଂଯୋଗ ହୋଇଛି। ପାଣି ଟାଙ୍କି ନିର୍ମାଣରେ ନିମ୍ନମାନର କାମ ଯୋଗୁଁ ପାଣି ଟାଙ୍କି ଫାଟି ଆଁ କଲାଣି। ଠିକାଦାର ଏବଂ ସରକାରୀ ଅଧିକାରୀ ମଧୁ ଚନ୍ଦ୍ରିକା କରି ଅର୍ଥ ବାଟ ମାରଣା କରିଥିବା ଅନୁମାନ କରାଯାଉଛି। ଏଠାରେ ବସୁଧା ଯୋଜନାରେ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ ହୋଇଛି, କିନ୍ତୁ ତାହା କାର୍ଯ୍ୟକାରୀ ହେଉନାହିଁ। ବିଗତ ବର୍ଷ ଯେଉଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏଠାରେ ଥିଲେ, ସେ ପରିଦର୍ଶନ ସମୟରେ 7 ଦିନ ମଧ୍ୟରେ ଆମେ ବୈରାସରକୁ ପାନୀୟ ଜଳ ସୁବିଧା କରିବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ପଡ଼ି ରହିଛି। ଏହା ବ୍ୟତୀତ ବହୁ ମୌଳିକ ସୁବିଧାରୁ ଆମେ ବଞ୍ଚିତ ହେଉଛୁ। ଦେଖନ୍ତୁ, ବୈରାସରରେ ବହୁତ ଦିନ ହେଲାନ ପାଣିର ସମସ୍ୟା ଲାଗି ରହିଛି, ଆଉ ଲୋକ ମାନେ ଗୋଟେ ବୋରିଂ ମେସିନ୍ ଅଛି, ଯେନ୍ ବୋରିଂ ମେସିନ୍ ଉପରେ ସମସ୍ତ ବୈରାସରର ଗ୍ରାମବାସୀ ବୃନ୍ଦ ଡିପେଣ୍ଡ କରୁଛନ୍। ଆଉ ଆମେ ମଝାରେ ମଝାରେ ମାନେ ସରକାରୀ କଳକେ ଅନୁରୋଧ ବି କରିଛୁ ଯେ ଆମର ଏଇନେ ପାଣି ସପ୍ଲାଏ କରାଯାଉ ବୋଲିକିରି, ଯଦିଓ ଗୋଟେ ଓଭରହେଡ୍ ଟ୍ୟାଙ୍କ ଗୋଟେ ହେଇଛି, ତଥାପି ସେନୁ ସେ ପାଣି ୱେରିଂ ହେଇକିରି ପାଣି ସପ୍ଲାଏ ଆଜି ପର୍ଯ୍ୟନ୍ତ ଆରମ୍ଭ ନାଇଁ ହେଇପାରବା। ସେପଟେ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଗ୍ରାମବାସୀ ଅଭିଯୋଗ କରିଥିଲେ। 7 ଦିନ ମଧ୍ୟରେ ପାଣି ଯୋଗାଇ ଦିଆଯିବ କହି ପ୍ରତିଶ୍ରୁତି ଦେଇ ଭୁଲିଗଲେ ଅଧିକାରୀ, କିନ୍ତୁ ଏହି ସମ୍ପର୍କରେ ଆମେ ବୈରାସର ସରପଞ୍ଚଙ୍କୁ ବାରମ୍ବାର ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ସେ ଆମ ଫୋନ୍ ଉଠାଇ ନଥିଲେ। ଟାଙ୍କି ମାନେ ବନେଇଥିଲେ, ଆଜ୍ଞା 5-7 ବରଷ ହେଲାନ ସେ ଟାଙ୍କି ହେନ୍ତା ପଡ଼ି ରହିଛି, ନା ପାଇପ୍ କନେକ୍ସନ୍ ଦେଉଛନ୍, ନା ସେନେ ମଟର ଲାଗିଛେ, କିଛି ନାହିଁ। ବୋଲେ ଏଥିଲାଗି ଯଦି ପ୍ରଶାସନ କିଛି ଗୋଟେ ବ୍ୟବସ୍ଥା କରିଦେବେ ବୋଲେ ଭଲ ହେଲା। ଏଠାରେ ପ୍ରଶ୍ନ ସୃଷ୍ଟି ହେଉଛି, କେବେ ବୈରାସର ପଞ୍ଚାୟତବାସୀ ବିଶୁଦ୍ଧ ପାଣି ପାଇପାରିବେ, କେବେ ସମ୍ପୂର୍ଣ୍ଣ ହେବ ବସୁଧା ଯୋଜନାରେ ନିର୍ମିତ ଓଭରହେଡ୍ ପାଣି ଟାଙ୍କି। ନିମ୍ନମାନର କାମ କରିଥିବା ଠିକାଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି ବିଭାଗୀୟ ଅଧିକାରୀ? ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗାରୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।